କେଉଁଟେ ମିତାଲି କିଏ ଦେଇଥିଲା ଏରା ଇଚ୍ଛା ରାଗଟା ଆଳୁ ହାଁ ଏରା ଆଳୁ ଚିପିଛରା ଆଳୁ କୁଇରା ଏ ମିଠା ମଧୁଆ କେମିତି ଦେଖୁଛ ମଧୁଆ ଏ ଭିଡିଓ କରିକି ଛାଡ଼ିବ ବୁଢ଼ା ବୁଢ଼ୀ ଗୁଲାବୀ ହସିଲା ଏଟା ତ କରୁଥିଲା ତ କେ ଜାଣେ କରୁଥିଲା କି ସେ କଣ କରୁଥିଲା ଯେ ତାକୁ ଜାଣେ କିଏ বাবা রে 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 মুদা বাবা মদা বাবা ধো এটাকু ধো এটাকু ধো মায়ের কেলে ছাড়ি নাই হ্যাঁ পুরি গাগা আনিছে এই মুন্ডা ঢালে ମୁଣ୍ଡ ଗୋଡ଼ି ଗୁଡ଼ିଆ ହେଇଥିଲା ଲୋ ଗୁଡ଼ିଆ ହେଇଥିଲା ଯେ ସେ ଗୋଡ଼ିଆ କାହିଁକି ହେଇଛି ମାয়েର ତ ଟିକେ ଛାଡି ନାହିଁ କୋଉଟା ହେଲେ